ଯାଜପୁର ଧର୍ମଶାଳା ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଂଶୁମାନ ମେମୋରିଆଲର ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଲିକୁ ଭାଇଙ୍କ ତତ୍ତ୍ୱାବଧାନରେ ଅଭିଯୋଗ ପ୍ରକୋଷ୍ଠକୁ ଭିତ୍ତି କରି ଧର୍ମଶାଳା ବ୍ଲକ ଅରୋଇଗଣା ପଞ୍ଚାୟତ ଅନ୍ତର୍ଗତ ଅରୋଇଗଣା ଗ୍ରାମର ରାକେଶ ତରାଇ ଯିଏକି କିଛି ଦିନ ତଳେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଫଳରେ ଗୋଡ଼ଟି ଅଚଳ ହୋଇଗଲା। କିନ୍ତୁ ଦୁଃଖର ବିଷୟ କି ତାଙ୍କ ପରିବାରର ଏକମାତ୍ର ରୋଜଗାରିଆ ପୁଅର ଏଭଳି ଅବସ୍ଥା ହୋଇଥିବାରୁ ପରିବାରର ପ୍ରତିପୋଷଣ ପାଇଁ ପରିବାର ଏବେ ଚିନ୍ତାରେ ଥିବାବେଳେ ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନରେ ସବୁ ପ୍ରକାର ସାହାଯ୍ୟ କରାଯିବ ବୋଲି ଟ୍ରଷ୍ଟର ସଦସ୍ୟମାନେ ଆଲୋଚନା କରିଥିଲେ। ତତ୍ସହିତ ବଡ଼ଚଣା ବ୍ଲକ ଅନ୍ତର୍ଗତ ଶାନ୍ତିପୁର ପଞ୍ଚାୟତର ବେଣାପୁର ଗ୍ରାମର ଏକ ଅସହାୟ ପରିବାର ତଥା ପରିବାର କହିଲେ 70 ବର୍ଷୀୟ ବୃଦ୍ଧା ଏବଂ ତାଙ୍କର ନାତୁଣୀ ପରିବାର ପୁରୁଷ ଶୂନ୍ୟ ଥିବାରୁ ଚଳାଚଳିରେ ସେ ବହୁତ ଅସୁବିଧା ହେଉଥିଲା। ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ।